ସହିତ ଏପରି ଏକ ପାଠ ଯାହା ଆମ ଦୈନନ୍ଦିନ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ସକାଳୁ ଉଠିବା ଠାରୁ ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ଅଧିକାଂଶ ମୁହୂର୍ତ୍ତରେ ଗଣିତର ବ୍ୟବହାର କରୁ। ଗଣିତ କହିଲେ ସଂଖ୍ୟାମାନଙ୍କର ଖେଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସକାଳେ ଉଠିଲେ ପ୍ରଥମେ ପ୍ରଶ୍ନ ପଚାର, ସମୟ କେତେ ହେଲାଣି? ସମୟ ଆମେ ଯେଉଁ ପଚାରୁଛେ ତାହା ଗଣିତର ଏକ ଅଂଶ। ସମୟ କେତେଟା ବାଜିଲାଣି? ଦଶଟା ବାଜିଲାଣି, ଆଠଟା ବାଜିଲାଣି, ଛଅଟା ବାଜିଲାଣି, ସମୟ ଗଣିତ ସାଙ୍ଗେ ଜଡ଼ିତ। ଦୈନନ୍ଦିନ ଜୀବନ କ୍ଷେତ୍ରରେ ଆମେ ଆଗଉଛେ, ପ୍ରତ୍ୟେକ ମୁହୂର୍ତ୍ତରେ ଗଣିତରେ ସଂଖ୍ୟାର ବ୍ୟବହାର କରୁଛେ। ଆମେ ଯେଉଁ ସଂଖ୍ୟା ବ୍ୟବହାର କରୁଛେ ଏହା ଗୋଟେ ଦିନର ସୃଷ୍ଟି ନୁହଁ। ଏହି ସଂଖ୍ୟା କିପରି କର୍ମ ବିବର୍ତ୍ତନ ବାଦରେ ଆଜି ଆସି ଏହିପରି ଅବସ୍ଥାରେ ପହଞ୍ଚିଛି, ଆଜି ସେ ବିଷୟରେ ଆମେ କିଛି ଆଲୋଚନା କରିବା। ପିଲା, ଆମେ ଜାଣିଛେ ଆଦି ମାନବ ବଣ ଜଙ୍ଗଲରେ ବାସ କରୁଥିଲେ। ସେମାନେ ଯେତେବେଳେ ପ୍ରଥମେ ଜଙ୍ଗଲରେ ରହୁଥିଲେ, ଦୈନିକ କିପରି ବଞ୍ଚିବେ ସେହି ଚିନ୍ତା କେବଳ କରୁଥିଲେ। ସେମାନେ ଗୋଟିଏ ଦିନ ପାଇଁ ବଞ୍ଚିବା ପାଇଁ ଯାହା ଆବଶ୍ୟକ ତାହା ହିଁ ସଂଗ୍ରହ କରୁଥିଲେ, ବଞ୍ଚୁଥିଲେ। ପରବର୍ତ୍ତୀ ସମୟରେ ଗୋଷ୍ଠୀବଦ୍ଧ ଜୀବନଯାପନ ପାଇଁ ଯେତେବେଳେ ସେମାନେ ମନ ବଳେଇଲେ, ପଶୁପାଳନ, ଗୋପାଳନ ଆଉ ବୃକ୍ଷରୋପଣ ଇତ୍ୟାଦି କାର୍ଯ୍ୟକୁ ଆପଣେଇଲେ। ଯେତେବେଳେ ପଶୁପାଳନ କଲେ, ଅନେକ ପଶୁ ନିଜ ଗୁହାଳରେ ରଖିଲେ, ପଶୁମାନଙ୍କର ହିସାବ କରିବାରେ ତାଙ୍କର ବହୁତ ଅସୁବିଧା ହେଲା। ଅର୍ଥାତ୍ ସମସ୍ତଙ୍କ ପଶୁ ଚରିବାକୁ ଜଙ୍ଗଲକୁ ଯାଉଥିଲେ, ଫେରିଲା ବେଳେ କାହାର କେତେ ପଶୁ ହିସାବ କରିବାରେ ଅସୁବିଧା ହେଲା। ତେଣୁ ସେ ହିସାବକୁ ରଖିବା ପାଇଁ ସେମାନେ କ'ଣ କରୁଥିଲେ ଜାଣିଛ? ତାଙ୍କ ଗୁହାଳ କାନ୍ଥରେ ଯେତେବେଳେ ପଶୁମାନେ ଚରିବା ପାଇଁ ଜଙ୍ଗଲକୁ ଯାଉଥିଲେ, ଗୋଟେ ଗୋଟେ ଗାର ଟାଣୁଥିଲେ। ଯେତେ ପଶୁ ବାହାରିକି ଗଲେ ଗୋଟେ ଗୋଟେ ଗାର ଟାଣିଲେ, ପୁଣି ସେମାନେ ଯେତେବେଳେ ଫେରି ଆସୁଥିଲେ ଗୋଟେ ଗୋଟେ ଗାରକୁ ଲିଭଉଥିଲେ। ଯେତେବେଳେ ସବୁଯାକ ଗାର ଲିଭି ଯାଉଥିଲା, ଜାଣୁଥିଲେ ଆମର ସମସ୍ତ ପଶୁ ଫେରି ଆସିଛନ୍ତି। ଯଦି କାହାର ଗାର ଲିଭୁ ନଥିଲା, ସେ ତାହେଲେ ଭାବୁଥିଲା ମୋର ପଶୁ କେଉଁଠି ରହିଗଲା, ତାପରେ ଯାଇ ଖୋଜୁଥିଲେ। ତେଣୁ ଏହିଭଳି ଭାବରେ ହିସାବ ରଖିବା କାର୍ଯ୍ୟ ଆରମ୍ଭ କଲେ। ଯେତେବେଳେ ସମୟ ବଢ଼ିଲା, ଆକୁ ଆଉ ଟିକେ ସହଜ କରିବା ପାଇଁ ଗାର ଟାଣି ଲିଭାଇବା ପରିବର୍ତ୍ତେ ଗୋଡ଼ି, କାଠି, ଗୁଲି ଇତ୍ୟାଦିର ବ୍ୟବହାର କଲେ। କେବଳ ପଶୁ ଗଣିବା ନାହିଁ, ସେମାନେ ଗଛ ଲଗାଇଥିଲେ କିମ୍ବା ଫଳଗୁଡ଼ିକୁ ହିସାବ ରଖିବା ପାଇଁ ପୁଣି ମଧ୍ୟ କାଠିକୁ ଏକାଠି କଲେ। ଏହିଭଳି ଭିନ୍ନ ଭିନ୍ନ ବସ୍ତୁର ହିସାବ ରଖିବା ପାଇଁ ଯେତେବେଳେ କାଠିଗୁଡ଼ିକୁ ବାରମ୍ବାର ସେମାନେ ହିସାବ କଲେ, ବହୁତ ଅସୁବିଧାରେ ପଡ଼ିଲେ। ବହୁତ ପ୍ରକାର କାଠି ହୋଇଗଲା, ତାକୁ ହିସାବ ରଖିବାରେ ଅସୁବିଧା ହେଲା। ତେଣୁ ସେମାନେ ବସ୍ତୁମାନଙ୍କ ହିସାବ ରଖିବା ପାଇଁ କାଠି ଗୋଲି ପରିବର୍ତ୍ତେ ଏକ ସାଧାରଣ ବ୍ୟବସ୍ଥା କରିବା ଲାଗି ଚିନ୍ତା କଲେ। ଶେଷରେ ଏହି ଆବଶ୍ୟକତା ପୂରଣ କରିବା ଲାଗି ସୃଷ୍ଟି ହେଲା ସଂଖ୍ୟା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଦଶ, ଏହି ଶବ୍ଦଗୁଡ଼ିକ କହି ସେ ବସ୍ତୁଗୁଡ଼ିକୁ ଗଣନା କଲେ। ପିଲେ ମନେ ରଖ, ଏହି ଶବ୍ଦଗୁଡ଼ିକୁ କହି ବସ୍ତୁଗୁଡ଼ିକୁ ଗଣିବା ଆରମ୍ଭ କଲେ। ଏହିଭଳି ଶବ୍ଦ ତାଙ୍କର ବଢ଼ି ବଢ଼ି ଚାଲିଲା ଶବ୍ଦକୋଷ। କେବଳ ଶବ୍ଦ ଅନୁସାରେ ମନେ ରଖିଲେ, ବହୁତ ଶବ୍ଦ ହୋଇଗଲା। ତେଣୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ସୃଷ୍ଟି କରିବାର ଆବଶ୍ୟକତା ଦେଖାଦେଲା। ଏହି ଶବ୍ଦଗୁଡ଼ିକୁ ମନେ ରଖିବା ପାଇଁ ସଂଖ୍ୟା ସଙ୍କେତ ବ୍ୟବହାର କରିବା ଆରମ୍ଭ କଲେ। ପିଲେ, ସଂଖ୍ୟା ସଙ୍କେତ, ଆମେ ଯେଉଁ ଏକ ଲେଖିଦେଉଛୁ ତାହା ଏକର ସଙ୍କେତ ଅଟେ, କିନ୍ତୁ ବାସ୍ତବ କ୍ଷେତ୍ରରେ, ଗଣିବା କ୍ଷେତ୍ରରେ ବ୍ୟବହାର କଲେ ତାହା ସଂଖ୍ୟାର ବାସ୍ତବ ରୂପଟେ। ଅର୍ଥାତ୍ ଗୋଟିଏ କଲମ, ଏଠି ଏକ କଲମ, କିନ୍ତୁ ଆମେ ଯେଉଁ କଳାପଟାରେ ଲେଖିଛେ, ଖାତାରେ ଲେଖୁଛେ ଏକ, ଗୋଟିଏ ସଙ୍କେତ ଅଟେ। ଏକକୁ ବୁଝାଇବା ପାଇଁ ତାହା ଏକ ସଙ୍କେତ ଅଟେ। ଏହିଭଳି ସଙ୍କେତ ବ୍ୟବହାର କରି ଲେଖିବା ଆରମ୍ଭ କଲେ। ଏହି ସଙ୍କେତ ଲେଖିବା ଭାରତୀୟ ପଣ୍ଡିତମାନେ ଏକଠାରୁ ନଅ ପର୍ଯ୍ୟନ୍ତ ସଙ୍କେତ ଲେଖିଲେ। ତାହାପରେ ନଅ ପରେ ଆଉ ଯେତେବେଳେ ଏକ ଅଧିକ ହେଲା, ତାକୁ ଗୋଟେ ବିଡ଼ା କଲେ, ଦଶଟା, ଦଶ ବୋଲି କହିଲେ ଏବଂ ତାକୁ ଗୋଟେ ବିଡ଼ା କଲେ। ତାପରେ ଏକ ବିଡ଼ା ଓ ଗୋଟିଏ କାଠି, ଏକ ବିଡ଼ା ଓ ଦୁଇଟି କାଠି, ଦୁଇ ବିଡ଼ା, ଏହିଭଳି ହିସାବ କାର୍ଯ୍ୟ ଆଗେଇଲା। କିଛି ଦିନ ଏହିଭଳି ହିସାବ କରିବା ପରେ ଯେତେବେଳେ ସଂଖ୍ୟା ଲିଖନ ପଦ୍ଧତି ଆରମ୍ଭ ହେଲା, ସେତେବେଳେ ବିଡ଼ା ଓ କାଠି
ଲେଖିବା ପାଇଁ ଦୁଇଟି ଭିନ୍ନ ଘରର ବ୍ୟବହାର କଲେ। ଗୋଟିଏ ଘରେ ବିଡ଼ା, ଅନ୍ୟ ଘରେ କାଠି। ଯେତେବେଳେ 10 ଆସିଲା, ବିଡ଼ା ଘରେ 1 ଏବଂ କାଠି ଘରଟି ଫାଙ୍କା ରହିଲା। କାଠି ଘରେ କିଛି ନଥିଲା, ତେଣୁ କାଠି ଘରଟି ଫାଙ୍କା ରହିଲା। 11 1 1, ବିଡ଼ା ଘରେ 1, କାଠି ଘରେ 1। ସେଇଭଳି ଆଗେଇଲା। ଯେତେବେଳେ 20 ଆସିଲା, ବିଡ଼ା ଘରେ 2, କାଠି ଘରଟି ଫାଙ୍କା, କିଛି ନଥିଲା। କିନ୍ତୁ ଏହି ଫାଙ୍କା ଶବ୍ଦ, ଏହି ଫାଙ୍କା ରହୁଥିବା ଘରଟି ଭବିଷ୍ୟତରେ ପୁଣି ତାଙ୍କୁ ଅସୁବିଧାରେ ପକାଇଲା, ହିସାବ କରିବାରେ ତାଙ୍କୁ ଅସୁବିଧା ହେଲା। ତେଣୁ ଏହି ଫାଙ୍କା ଘରଟିକୁ କିଛି ନାହିଁ ବୋଲି କହୁଥିଲେ। ସେହି କିଛି ନାହିଁକୁ ଶୂନ କୁହାଯାଏ। ତେଣୁ କିଛି ନାହିଁ ବା ଶୂନ୍ୟ ଲେଖିବା ପାଇଁ ଏକ ସଙ୍କେତ ବ୍ୟବହାର କଲେ, ଯାହାକୁ ଶୂନ୍ୟର ସଙ୍କେତ ଅର୍ଥାତ୍ ଗୋଲ ଆକାରରେ ଲେଖିଲେ। ତେଣୁ ଏହା ମଧ୍ୟ ଭାରତୀୟ ଗଣିତଜ୍ଞଙ୍କ ଅବଦାନ ଅଟେ। ତେଣୁ ପରବର୍ତ୍ତୀ ସମୟରେ 1 ଠାରୁ 9 ପର୍ଯ୍ୟନ୍ତ ଥିବା ସଂଖ୍ୟା ଯେଉଁ ସଙ୍କେତ ବ୍ୟବହାର କରୁଥିଲେ ସେଥିରେ ଶୂନ୍ୟ ଯୋଡ଼ି ହୋଇଗଲା। ତେଣୁ 0 ଠାରୁ 9 10ଟି ସଙ୍କେତ ହେଲା। ଏହି 10ଟି ସଙ୍କେତକୁ ନେଇ ସଂଖ୍ୟା ଲେଖିବା ଆରମ୍ଭ ହେଲା। ଏହି 10ଟି ଯେଉଁ ସଙ୍କେତ ହୁଏ, ଯେଉଁ 10ଟି ସଙ୍କେତକୁ ବ୍ୟବହାର କରି ସଂଖ୍ୟା ଲେଖାଯାଏ, ଏହାକୁ ଅଙ୍କ କୁହାଯାଏ। ଏହି ଅଙ୍କଗୁଡ଼ିକୁ ବ୍ୟବହାର କରି ଆମେ ସଂଖ୍ୟା ସୃଷ୍ଟି ହେଲା, ସଂଖ୍ୟା ଲେଖିବା ଆରମ୍ଭ କଲେ। ତେଣୁ 1 ଠାରୁ ସଂଖ୍ୟା ଗଣିବା ଆରମ୍ଭ ହେଲା। ବୋଲେ କେତେଟା ଆଙ୍ଗୁଠି ମୋ ହାତରେ ଅଛି? 5ଟି ଆଙ୍ଗୁଠି। 1, 2, 3, 4, 5। ତେଣୁ 1ରୁ ଆମେ ଗଣିବା ଆରମ୍ଭ କଲେ। ତେଣୁ ଏଗୁଡ଼ିକ ହେଲା ଗଣନ ସଂଖ୍ୟା। ଏବଂ 1 ଯେହେତୁ ପ୍ରଥମେ ଗଣିବା ପାଇଁ ଆମେ 1ରୁ ଆରମ୍ଭ କଲେ, କ୍ଷୁଦ୍ରତମ ଗଣନ ସଂଖ୍ୟା 1 ହେଲା। ଗଣନ ସଂଖ୍ୟା ଏହିଭଳି ବଢ଼ି ବଢ଼ି ଚାଲିଲା। ଗୋଟିଏ ସଂଖ୍ୟାର 1 ଯୋଗ କଲେ ଆମେ ତା'ର ପର ସଂଖ୍ୟା ପାଇଲେ, ଗୋଟିଏ ସଂଖ୍ୟାରୁ 1 ବିୟୋଗ କଲେ ଆମେ ତା'ର ପୂର୍ବ ସଂଖ୍ୟା ପାଇଲେ। ବୃହତ୍ତମ ଗଣନ ସଂଖ୍ୟା ଆମେ କହିପାରିଲେନି, କାରଣ ଏହା ତ ବଢ଼ି ବଢ଼ି ଚାଲିଲା ଗଣନ ସଂଖ୍ୟା, ଏହାର ଶେଷ ନାହିଁ। କିନ୍ତୁ କ୍ଷୁଦ୍ରତମ ଗଣନ ସଂଖ୍ୟା 1 ବୋଲି ଆମେ କହିଲେ। ଆମେ 10ଟି ଅଙ୍କକୁ ବ୍ୟବହାର କରି ସଂଖ୍ୟା ଲିଖନ କରୁଥିବାରୁ ଆମର ଏହି ସଂଖ୍ୟା ଲିଖନ ପଦ୍ଧତିକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବୋଲି କୁହାଗଲା। ପିଲେ ଏଇଟା ଭଲ କି ମନେ ରଖିବ, ଆମେ ଯେଉଁ ବ୍ୟବହାର କରୁଥିବା ସଂଖ୍ୟା ଲିଖନ ପଦ୍ଧତି, ଏହା ହେଉଛି ଦଶମିକ ସଂଖ୍ୟା ପଦ୍ଧତି ବା 10 ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତି। ଏହି ସଂଖ୍ୟା ଗୁଡ଼ିକ ଦୈନନ୍ଦିନ ଜୀବନରେ ଆମେ ଅତି ବ୍ୟାପକ ରୂପେ ବ୍ୟବହାର କଲେ। ତେଣୁ ଏହି ସଂଖ୍ୟା ଓ ଏହା ସହିତ ଜଡ଼ିତ ଯୋଗ ବିୟୋଗ ଆଦି ପ୍ରକ୍ରିୟାକୁ ବ୍ୟବହାର ସାମିଲ କରି ସୃଷ୍ଟି ହେଲା ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା, ଯାହାକୁ ଇଂରାଜୀରେ ନ୍ୟାଚୁରାଲ ନମ୍ବର ବୋଲି କୁହାଗଲା। ପ୍ରକୃତରେ ଦେଖିବାକୁ ଗଲେ ସେଇ ଗଣନ ସଂଖ୍ୟାକୁ ଆମେ ନ୍ୟାଚୁରାଲ ନମ୍ବର ବୋଲି କହିଲେ, ତାକୁ ଇଂରାଜୀରେ କ୍ୟାପିଟାଲ ଏନ୍ ସଙ୍କେତ ଦ୍ୱାରା ଚିହ୍ନିତ କଲେ। ତାହେଲେ ଏନ୍ ଇଜ୍ ଇକ୍ୱାଲ୍ ଟୁ 1, 2, 3, 4, 5, 6, 7, 8 ଡଟ୍ ଡଟ୍ ଡଟ୍, ଅର୍ଥାତ୍ କଣ୍ଟିନ୍ୟୁସ୍, ଶେଷ ନାହିଁ, ବୃହତ୍ତମ ସ୍ୱାଭାବିକ ସଂଖ୍ୟା ନାହିଁ। ତାହେଲେ ଗଣନ ସଂଖ୍ୟା କ୍ଷେତ୍ରରେ ଯାହା କହୁଥିଲେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସବୁ ସେଇ କଥା ହିଁ କହିଲେ। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା 1, ବୃହତ୍ତମ ସ୍ୱାଭାବିକ ସଂଖ୍ୟା କହିପାରିବା ନାହିଁ। କ୍ଷୁଦ୍ରତମ ଗୋଟିଏ ସ୍ୱାଭାବିକ ସଂଖ୍ୟାରେ 1 ଯୋଗ କଲେ ଆମେ ପରବର୍ତ୍ତୀ ସ୍ୱାଭାବିକ ସଂଖ୍ୟା ପାଇବା, ଗୋଟିଏ ସ୍ୱାଭାବିକ ସଂଖ୍ୟାରୁ 1 ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ସ୍ୱାଭାବିକ ସଂଖ୍ୟା ପାଇବା। ଏହିଭଳି ଗଣନ ସଂଖ୍ୟା କ୍ଷେତ୍ରରେ ଯେଉଁ ଯେଉଁ ନିୟମ ପ୍ରଯୁଜ୍ୟ ହେଉଥିଲା, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସେହି ସେହି ନିୟମ ପ୍ରଯୁଜ୍ୟ ହେଲା। ଏ ବିଷୟରେ ଆମେ ପ୍ରଥମରୁ ମଧ୍ୟ ପଢ଼ି ପଢ଼ି ଆସିଛୁ। ଠିକ୍ ଅଛି, ଏହା ଥିଲା ଆମର ଆଜିର ପାଠର ମୂଳତତ୍ତ୍ୱ, ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା। ସଂଖ୍ୟା ଗଣନ କେଉଁ ଆଦିମ କାଳରୁ କିପରି ସୃଷ୍ଟି ହୋଇ ଆଜି ପର୍ଯ୍ୟନ୍ତ ଆସିଲା, ତାହା ବିଷୟରେ ସମ୍ୟକ ଧାରଣା ମୁଁ ତୁମମାନଙ୍କ ପାଖରେ ରଖିଲି। ବର୍ତ୍ତମାନ ଏହା ଆଧାରରେ ଆମେ ଅଭ୍ୟାସ କାର୍ଯ୍ୟ 4.1ର ସମାଧାନ କରିବା। ପ୍ରଥମେ 1 ନମ୍ବର, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ? ଆମେ ସାଙ୍ଗେ ସାଙ୍ଗେ ଆଲୋଚନା କରିଥିଲେ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା 1 ଅଟେ। ତାପରେ ପୂର୍ବ ସଂଖ୍ୟା ଏବଂ ପର ସଂଖ୍ୟା ଲେଖିବା ବହୁତ ସହଜ ଅଛି, ଆମେ ଜାଣିଛେ। 1 ବିୟୋଗ କଲେ ପୂର୍ବ ସଂଖ୍ୟା, 1 ଯୋଗ କଲେ ପର ସଂଖ୍ୟା। ସେହି ଆଧାରରେ 28ର ପୂର୍ବ ସଂଖ୍ୟା 27, 28ର ପର ସଂଖ୍ୟା 29, ଏ ତ ସହଜ ଅଛି। 248ର ପୂର୍ବ ସଂଖ୍ୟା 247, 248ର ପର ସଂଖ୍ୟା 249, 567ର ପୂର୍ବ ସଂଖ୍ୟା 566, 567ର ପର ସଂଖ୍ୟା 568। ଏହିଭଳି ଆମେ ଲେଖିପାରିବା। 57ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ବୋଲେ କ୍ଷୁଦ୍ରତର ସ୍ୱାଭାବିକ ସଂଖ୍ୟା 1, ତେଣୁ 57 ପୂର୍ବରୁ 1 ଠାରୁ 56 ପର୍ଯ୍ୟନ୍ତ, ଅର୍ଥାତ 56ଟି ସ୍ୱାଭାବିକ ସଂଖ୍ୟା ଅଛି 1 ଠାରୁ 56 ପର୍ଯ୍ୟନ୍ତ। 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ରୁହେ? ବୋଲେ ମଧ୍ୟରେ ଯେତେବେଳେ ଆମେ ହିସାବ କରିବା, ଉଭୟ ପଟେ ଥିବା ସଂଖ୍ୟାକୁ ହିସାବକୁ ନେବା ନାହିଁ,
ମଧ୍ୟରେ ହିସାବ କଲେ ଉଭୟ ପଟ ସଂଖ୍ୟାକୁ ହିସାବକୁ ନେବା ନାହିଁ, କେବଳ ଉଭୟ ସଂଖ୍ୟା ମଝିରେ ଥିବା ସଂଖ୍ୟା ଗୁଡ଼ିକୁ ହିସାବକୁ ନେବା। ତେଣୁ ହିସାବ କରିବା ପାଇଁ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରି ଯଦି ଏକ ବିୟୋଗ କରିବା ମଝିରେ ଥିବା ସଂଖ୍ୟା କେତୋଟି ଆମର ବାହାରିଯିବ, 216ରୁ 48 ବିୟୋଗ କରି ଆମେ ଏକ ବିୟୋଗ କରିବା, 216 ଫେଡ଼ାଣ 48 ବିୟୋଗ କରିବା। ସାଧାରଣ ବିୟୋଗ ପ୍ରଣାଳୀ, 16ରୁ 8 ଗଲେ 8, 10ରୁ 4 ଗଲେ 6, 1 168 ଆମେ ସେଥିରୁ ଏକ ବିୟୋଗ କରିବା, ଯେହେତୁ ମଧ୍ୟରେ 167ଟି ସଂଖ୍ୟା ରହିବ। ଇଏ ଥିଲା ମଧ୍ୟରେ, ଯଦି ପର୍ଯ୍ୟନ୍ତ ଥାଆନ୍ତା ଆମେ ମିଶେଇକି ଏକ ମିଶିଥାନ୍ତେ, କାରଣ ଉଭୟ ସଂଖ୍ୟାକୁ ଆମେ ହିସାବକୁ ନେଇଥାନ୍ତେ। ତାର ପରବର୍ତ୍ତୀ ପ୍ରଶ୍ନ ଅଛି, 5,729ର ପରବର୍ତ୍ତୀ ତିନୋଟି ସ୍ୱାଭାବିକ ସଂଖ୍ୟା ଲେଖ। ପିଲେ ପରବର୍ତ୍ତୀ ସ୍ୱାଭାବିକ ସଂଖ୍ୟା ଜାଣିଛେ, 5,730, 5,731, 5,732 ପର ସଂଖ୍ୟା ଆମେ ସାଧାରଣ ପ୍ରଣାଳୀରେ କହିପାରିବା। 4 ନମ୍ବର ପ୍ରଶ୍ନ ଅଛି, ଏକକ ଅଙ୍କ 5 ଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପିଲେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ପ୍ରଥମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ ମୁଁ 6ଟି ଘର କରୁଛି, 1, 2, 3, 4, 5, 6 ଆମକୁ ଦେଇଛି ଯେ ଏକକ ସ୍ଥାନରେ 5 ରହିବ। ତେଣୁ ଏକକ ସ୍ଥାନରେ 5 ଲେଖିଲି, ଆଉ କିଛି ଦେଇନି, କ୍ଷୁଦ୍ରତମ ସଂଖ୍ୟା ଲେଖିବା। ତେଣୁ ପ୍ରଥମ ବାମପଟ ଅଙ୍କଟି 1, ବାକି ସବୁ ଅଙ୍କ 0। ବର୍ତ୍ତମାନ ଆମେ ସଂଖ୍ୟାଟିକୁ ପଢ଼ିବା, 1,05,000 ସଂଖ୍ୟା କ୍ଷୁଦ୍ରତମ ତିଆରି କଲାବେଳେ ବାମପଟେ 1, ମଝିରେ ସମସ୍ତ ଅଙ୍କ 0 ରହିବ। ଏକକ ଅଙ୍କ 7 ଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, 1, 2, 3, 4, 5, 6, 7 ଏବଂ ଏକକ ଅଙ୍କ 7। ପ୍ରଶ୍ନରେ ଏହା ଦେଇଛି, ଆମକୁ ଏଠି ବୃହତ୍ତମ ସଂଖ୍ୟା ତିଆରି କରିବାର ଅଛି। ବୃହତ୍ତମ ସଂଖ୍ୟା ତିଆରି କଲାବେଳେ ଏକକ ଅଙ୍କକୁ ଛାଡ଼ି ଦେଇ ବାକି ଯେତେ ଅଙ୍କ ଅଛି ସବୁଠାରେ ଆମେ 9 ଲେଖିଦେବା, 9, 9, 9, 9, 9, 9। ବର୍ତ୍ତମାନ ଆମେ ସଂଖ୍ୟାଟିକୁ ପଢ଼ିବା, 999,997 ସହଜ ଅଛି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ମିଶାଇ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି ପର୍ଯ୍ୟନ୍ତ ପିଲେ ହିସାବ କରିବା ମୁଁ କହିଲି, ଫେଡ଼ି ସାରି ଆମେ 1 ମିଶାଇବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ପିଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା, 1, 2, 3, 4, 5, 6, 7। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା, ଆମେ ବିୟୋଗ କରିବା, ବିୟୋଗ କରିସାରିବା ପରେ ସେଥିରେ ଆମେ 1 ଯୋଗ କରିବା, ଏଇଟା ହେଉଛି ଆମର ଉତ୍ତର, 999,000 ସଂଖ୍ୟା ହେବ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପର୍ଯ୍ୟନ୍ତ କହିଲେ ଆମେ ଫେଡ଼ି ସାରିଲା ପରେ 1 ଯୋଗ କଲେ ଆମେ ଉତ୍ତର ପାଇବା। ଇଏ ଥିଲା ଆଜିର ପାଠ, ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧୀୟ ପ୍ରଥମ ଆଲୋଚନା। ପରବର୍ତ୍ତୀ କାଳାଂଶରେ ଆମେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଥିବା ଭିନ୍ନ ଭିନ୍ନ ନିୟମ କଥା ଜାଣିବା। ପିଲେ ସ୍ୱାଭାବିକ ସଂଖ୍ୟାକୁ ଇଂରାଜୀରେ ନ୍ୟାଚୁରାଲ ନମ୍ବର କୁହାଯାଏ ଏବଂ ସଂକେତ କ୍ୟାପିଟାଲ ଏନ୍ ଦ୍ୱାରା ଦର୍ଶାଯାଏ, ଏହା ମଧ୍ୟ ଆମେ ମନେ ରଖିବା ଆଜିର SW ଅଭ୍ୟାସ କାର୍ଯ୍ୟ 4.1। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।